ସାର୍ ଦେଖନ୍ତୁ, ଯଦି ଆମ ଛୁଆ ପାଠ ପଢୁନି ତାହେଲେ ଆପଣଙ୍କ ଇଚ୍ଛା, ଆପଣ ଯାହା କରୁଛନ୍ତି କରନ୍ତୁ, ଖାଲି ମୁଣ୍ଡଟାକୁ ଛାଡ଼ି ଦେଇକି ପିଟି ଯାଆନ୍ତୁ। ଆମେ କିଛି କହିବୁନି, ସେଥିପାଇଁ ଜମା ଟେନସନ୍ ନେବେନି। ତୁ ଭଲରେ ପାଠ ପଢିବୁ, ବୁଝିଲୁ? ସାର୍ ଟିକେ ଦେଖିବେ। ଗୁଡୁ, ମୁଁ ଯାଉଛି ଟିକେ ପରିବା ନେଇକି ଆସୁଛି। ସାର୍ ଜାଣିଛନ୍ତି, ଆପଣ ଯେମିତି ଏଣ୍ଟ୍ରି କରିବେ, ମୋ ଛୁଆ ଆଉ ମୋର ହେଇକି ନାହିଁ, ସେ ଆପଣଙ୍କ ଦାୟିତ୍ୱରେ ରହିଲା। ଆପଣ ନିଜ ଛୁଆ ଭାବିକି ତାକୁ ଟିକେ ପାଠ ପଢ଼ାନ୍ତୁ, ଭଲରେ ଟିକେ ବୁଝାନ୍ତୁ, ଯେମିତି ଜୀବନରେ ସେ ଗୋଟେ କ'ଣ କରିବ। ହଁ ସାର୍, ଆମେ ଆଗରୁ ଆପଣଙ୍କର ବହୁତ ନାଁ ଶୁଣିଛୁ, ସେଥିପାଇଁ ତ ଆପଣଙ୍କ ପାଖରେ ଦେଇଛୁ। ହଁ ସାର୍, ୟା ବାପାର ବି ସବୁଥିରେ ଫାର୍ଷ୍ଟ କ୍ଲାସ୍, 10th ହେଲା, +2 ହେଲା, ଆଗକୁ ଯାହା ଯାହା ପଡ଼ିଛି ସବୁଥିରେ ଫାର୍ଷ୍ଟ କ୍ଲାସ୍। ହେଲେ କ'ଣ ହବ? ସକାଳୁ ଯାଉଛନ୍ତି, ରାତିରେ ଫେରୁଛନ୍ତି, ଆଉ ୟାକୁ କେତେବେଳେ ଦେଖିବେ? ଆରେ 6ଟା ବାଜିଲାଣି। ସାର୍ ଟିକେ ନାସ୍ତା କରିଦେଇକି ଯିବେ, ଖାଇଦେଇକି ଯିବେ। ଆଉ ଆଣୁଛୁ ଆଣୁଛୁ, ଜଲ୍ଦି ଜଲ୍ଦି। ଗୁଡୁ, ତୋତେ କ'ଣ ପଚାରିବାର ଥିଲା ସାର୍ଙ୍କୁ ପଚାରିଲୁ? ସାର୍ ୟାର ଦିମାଗ ବହୁତ ଅଛି, କିନ୍ତୁ ପାଠରେ ଲଗଉନି। ହଁ ପରା, ସାର୍ କହିଲେ ତୋତେ କି ସାର୍ଙ୍କର ଲେଟ୍ ହେଲାଣି ବୋଲି? ନାସ୍ତା କରୁଛନ୍ତି, ଆରାମସେ ତୋତେ କହିଦେବେ। ତୁ ପଚାର, ଯଦି କ'ଣ ପଚାରିବାର ଥିବ ତାହେଲେ ତୁ ପଚାର। ସାର୍ କ'ଣ ମନା କରୁଛନ୍ତି ନା କ'ଣ? ନା କ'ଣ ସାର୍? ମୁଁ କହୁଛି, ଯେତେବେଳେ ତୋର ଅସୁବିଧା ହବ ତୁ ପଚାରିବୁ। ହଁ, ଲାଜ କରୁଛି ପରା, ମୁଁ ତାକୁ 100 ଥର କହୁଛି 3ଟା ଲୋକକୁ ଜମା ଲାଜ କରିବୁନି। ଗୋଟେ ହେଲା ଶିକ୍ଷକ, ଡାକ୍ତର ଆଉ ଓକିଲ। ଠିକ୍ କହିଲି କି ନାଇଁ କହିଲେ ଆପଣ? କ'ଣ